ମୋର ଜ୍ଞାନୀ ଭାଇମାନଙ୍କୁ ପଦେ। ଆରେ ଭାଇମାନେ, ତମେ ମାନେ ସୋସିଆଲ ମିଡିଆରେ ଆମେରିକାର କଥା ନେଇକି ଏତେ ଡେଉଁଛ କଣ ପାଇଁ? ଆରେ ଆମେରିକା ତା ନାଗରିକ ମାନଙ୍କର ସୁରକ୍ଷା ପାଇଁ ତା ଲେଡିଜ ମାନଙ୍କୁ, ନାରୀ ମାନଙ୍କୁ କହିଲା ଯେ ତମେ ମାନେ ଓଡିଶା, ଝାରଖଣ୍ଡ, ଛତିଶଗଡ଼, ବେଙ୍ଗଲ ପରି ରାଜ୍ୟର କେବଳ ରାଜଧାନୀରେ ତମେ ବୁଲିବ, ସେଇ ରାଜ୍ୟର ଅନ୍ୟ ଜାଗାକୁ ଗଲେ ତମେ ମାନେ ସରକାରର ପରମିଶନ ନବ। ସେଥିରେ ତମ ମାନଙ୍କର ଏତେ ଡେଇଁବାର କଣ ଥିଲା? ନା ବିଶ୍ୱରେ ଆମ ନାଁ ଖରାପ ହେଇଗଲା। ଇଏ ଆମେରିକା ଟା କଣ ବିଶ୍ୱ? ରାଜ୍ୟ ସରକାର ଖରାପ ହେଇଗଲେ, କେନ୍ଦ୍ର ସରକାର ଖରାପ ହେଇଗଲେ, ଏଇଟା କଣ ବିଶ୍ୱ? ଆମେରିକାଟା ବିଶ୍ୱ କି? ତମେ ନିଜେ ଆମେରିକାର କଥା ଚିନ୍ତା କରୁନ। ଆମେରିକା ପୁରା ଘରୋଇ ହିଂସା ଆଉ ଘନିଷ୍ଠ ବନ୍ଧୁ ମାନଙ୍କ ଦ୍ଵାରା ମାନେ ରେପ ହବାରେ ସବୁଠୁ ମାନେ ପୃଥିବୀରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ଆଫ୍ରିକା ପରେ ଦ୍ୱିତୀୟ ହଉଛି ଆମେରିକା। ସିଏ କହିଲା, ତମେ ତା କଥାରେ ପୁରୀ ଡେଇଁଲ। ପଡିଶାର ତରକାରୀଟା ସୁଆଦ, ସିଏ ଯାହା କରିବ ରୋଷେଇ ସବୁ ଡେଇକି ନାଇଁ କି? ହଁ, ରେପ୍ ଟା ଗୋଟେ କଦର୍ଯ୍ୟ ଜିନିଷ। ଆଉ ଏ କଦର୍ଯ୍ୟ ଜିନିଷ ପାଇଁ ଯୋଉମାନଙ୍କ କଦର୍ଯ୍ୟ ମାନସିକତା ଅଛି, ସେମାନଙ୍କ କ୍ଷେତ୍ରରେ କେମିତି ଶକ୍ତ ଆଇନ କାନୁନ ଲାଗୁ ହବ, ଆଉ ଯୋଉମାନେ ରେପିଷ୍ଟ ବୋଲି ପ୍ରୁଭ ହେଇଗଲା ପରେ ଡାଇରେକ୍ଟ ଫାଶୀ ଦିଆହବ। ଯେମିତି ଆମର ମୁସଲିମ କଣ୍ଟ୍ରି ଗୁଡାରେ, ବହୁତ ମୁସଲିମ କଣ୍ଟ୍ରିରେ ଷ୍ଟ୍ରଙ୍ଗ ଆଇନ ଅଛି, ଯୋଉଥିପାଇଁ ରେପ୍ ସଂଖ୍ୟା ସେଠି କମ। ତ ସେମିତି ଏଠି ଆମର ଯେହେତୁ ଷ୍ଟ୍ରଙ୍ଗ ଆଇନ ଥିଲେ ମଧ୍ୟ ବହୁତ ଲୋକ ଖସି ଯାଉଛନ୍ତି। ଲୋକ ଲଜ୍ଜାକୁ ମାନେ ସମ୍ମୁଖୀନ ନ କରିବା ପାଇଁ କିଛି ଲୋକ ତାକୁ କେସ୍ କରୁନାହାନ୍ତି। ତ ସେଇ କ୍ଷେତ୍ରରେ ଷ୍ଟ୍ରଙ୍ଗ ଆଇନ ଦରକାର। ସେଥିପାଇଁ ସରକାରକୁ ଆମେ ଜଣେଇବା ଦରକାର, ସମସ୍ତେ ଜଣେଇବା ଦରକାର ଯେ ଷ୍ଟ୍ରଙ୍ଗ ଆଇନ କର, ଯଦି ପ୍ରୁଭ ହେଲା ସେ ରେପିଷ୍ଟ, ତାକୁ ପୁରା ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। କିନ୍ତୁ ତା ମାନେ ନୁହଁ ପର କଥା ଶୁଣିକି ଆମେ ଆମ ସରକାରକୁ ନିନ୍ଦା କରିବା। ତେଣୁକରି ତମେ ମାନେ ସୋସିଆଲ ମିଡିଆରେ ନ ଡେଇଁ, ତମେ ମାନେ ସୋସିଆଲ ମିଡିଆରେ ନ ଡେଇଁ କେମିତି ସରକାରଙ୍କ ଦ୍ଵାରା ନୂଆ ନୂଆ ଶକ୍ତ ଆଇନ ତିଆରି ହବ ରେପିଷ୍ଟ ମାନଙ୍କ କ୍ଷେତ୍ରରେ ଏବଂ ନାରୀ ମାନେ ସୁରକ୍ଷିତ ହେବେ, ସେ ଜିନିଷ ଚିନ୍ତା କର। ଖାଲି ନାରୀ ନୁହଁ, ସମାଜ କେମିତି ସୁରକ୍ଷିତ ହବ, ପୁରୁଷ ବି କେମିତି ସୁରକ୍ଷିତ ହବ, ସମସ୍ତଙ୍କ ପାଇଁ ଷ୍ଟ୍ରଙ୍ଗ ଆଇନ କେମିତି ତିଆରି ହବ, ସେଟା ଚିନ୍ତା କର। ଆଉ ପର କଥାରେ, ଆମେରିକାର କଥାରେ ପଡିକି ଡିଅ ନାହିଁ। ଆମେରିକାଟା ବିଶ୍ୱ ନୁହଁ। ସେ ନିଜେ ତାର ରେପ୍ ଆଉ ତାର ମର୍ଡର, ତାର କ୍ରାଇମ ସବୁଠୁ ଅଧିକ ବିଶ୍ୱରେ ହେଲା। ରହିଲି।